ଆଜି ଆପଣଙ୍କୁ ଆଳୁରେ ଗୋଟା ଗୋଲ ଗୋଲ ଦେଇକି ମସଲା ଦେଇକି ଭଜା ଆପଣଙ୍କୁ ଶିଖଉଛି। ଆଜି ଆଳୁ ଆଉ ପୋଟଳ ମୁଁ ଦୁଇଟା ମସଲା ଭଜା କରିଦେଇଛି। ଗୋଟା ଆଳୁ ଆଉ ତାକୁ ଚକା ଚକା କରି ଗୋଲ ଗୋଲ କରି ଭାଜିଛି। ଆଉ ଦେନ୍ ପୋଟଳକୁ ପୋଟଳକୁ ବି ଫାଳ ଫାଳ କରିକି ଆପଣ ଭାଜି ପାରିବେ। ତାକୁ ମୁଁ ସବୁ ଜିରା ଆଉ ଦିଅ କଫି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଗୋଟେ ଆଳୁ ଭଜାର, ସିମ୍ପଲ୍ ଆଳୁ ଭଜାର ରେସିପି ଆପଣଙ୍କ ସାମ୍ନାରେ ସେୟାର କରୁଛି। ଇଏ ହେଉଛି ଆମ ଓଡ଼ିଆ ଘରର ନିଛକ ଖାଦ୍ୟ, ପୁରା ଆମ ପୁରା ଖାଣ୍ଟି ଓଡ଼ିଆର ଖାଦ୍ୟ, ଯାହାକୁ ବି ଆମେ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ବି ଖାଇପାରିବା। ଆପଣ ସିମ୍ପଲ୍ କି ଗୋଟେ ଗୋଟେ ଆଳୁକୁ ପୁରା, ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ବି ଛଡ଼େଇ ପାରିବେ, ଚାହିଁଲେ ସେମିତି ବି ଆପଣ କରିପାରିବେ। ଆପଣ ଆଳୁକୁ ଗୋଲ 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 କରିକି ତାକୁ କାଟିଦେବେ। ଆଣ୍ଡ ପୋଟଳକୁ ବି ଚାହିଁଲେ ଆପଣ ପକାଇ ପାରିବେ, ଆଡ଼୍ କରିପାରିବେ କିମ୍ବା ପୋଟଳକୁ ବି ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା। ଦେନ୍ ମୁଁ କ'ଣ କରିଛି, ଏଠି ଆଳୁକୁ ଗୋଲ ଗୋଲ କରି କାଟି ଦେଇଛି। ଲୁଣ, ହଳଦୀ ଆଉ ଟିକେ ମସଲା ଥିଲା, ମୁଁ ସବୁବେଳେ ଷ୍ଟୋର୍ କରି ରଖିଥାଏ ମସଲା। ମସଲାକୁ ଟିକେ ଆମ ଆଡ଼୍ କରିଦେବୁ ଆଉ ସେଟାକୁ ମିକ୍ସ କରିକି ଭାଜିଲେ ସେ ଭଜାଟା ଟିକେ ବେଶୀ ଟେଷ୍ଟ ଲାଗେ। ଏମିତି ସିମ୍ପଲ୍ ବି ତେଲରେ ଆପଣ ହଳଦୀ ଦେଇକି ଗୋଳେଇକି ଭାଜିଲେ ବି ଆପଣଙ୍କୁ ବି ଟେଷ୍ଟ ଲାଗିବ। ସେଇଟା ବି ତ ଆମ ଓଡ଼ିଆର ଗୋଟେ ଖାଦ୍ୟ। ଆଉ ଆପଣ ତାକୁ ତାୱାରେ ବସେଇଦେବେ। ତାୱା ଟିକେ ତାତିଲା ପରେ ଆପଣ ତାୱାରେ ଗୋଲ ଗୋଲ ଯେଉଁ ଆଳୁ ଭାଜିଥିବେ, ତାକୁ ମସଲାରେ ଗୋଳା ହେଇଥିବ, ତ ସେଟାକୁ ଆପଣ ତାୱାରେ ଭାଜିଦେବେ। ତ ଭଲସେ ଗୋଲ ଗୋଲ କରି ସବୁ ଥୋଇଦେବେ। ଥୋଇ ସାରିଲା ପରେ ତାକୁ ସିମ୍ରେ ଭାଜିବେ ପୁରା। ଆପଣ ସ୍ଲୋ ଫ୍ଲେମ୍ ଦେଇକି, ଆପଣଙ୍କ ଗ୍ୟାସ୍ ପୁରା ସ୍ଲୋରେ ତାକୁ, because ସେଟା ଟିକେ ଆଳୁ ସିଝିବା ପାଇଁ ତାକୁ ବି ଟାଇମ୍ ଲାଗେ ନା। ତ ତାକୁ ମୁଁ କ'ଣ କରେ, ତାୱା ଉପରେ ରଖି ସାରିଲା ପରେ ତାପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦିଏ। ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ସେ ଭିତରେ ଟିକେ ସିଝିବ। ସ୍ଲୋରେ ଆଞ୍ଚରେ ଦେବେ ଆପଣ, ଯେମିତିକି ଇଜିଲି ହେବ ତାକୁ ସିଝିବା ପାଇଁ, ପୋଡ଼ିବନି। ନହେଲେ ବହୁତ ସ୍ପିଡ଼ ଦେଲେ ଟିକେ ପୋଡ଼ିବାର ଚାନ୍ସେସ୍ ଥାଏ। ତ ଦେନ୍ ଆପଣ ଲେଉଟା ବଡ଼ା କରିଦେବେ। ଲେଉଟା ବଡ଼ା କରିସାରିଲା ପରେ ଆପଣ ପୁଣି ବନ୍ଦ କରିଦେବେ। ତ ଟିକେ ତାୱାକୁ ସେ ଗରମ ତାୱା ଉପରେ ସେମିତି ଆଳୁ ଭଜା ଥିବ। ଦେନ୍ ତାପରେ ଖାଇବା ପାଇଁ ଆପଣ ଆପଣଙ୍କର ହେଇଗଲା ଆଳୁ ଭଜା। ତ ଗୋଲ ଗୋଲ ଆଳୁ ଭଜା ଦେଇକି, ମସଲା ଦେଇକି ଦିନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଆଳୁ ଭଜା କେତେ ଟେଷ୍ଟି ଲାଗୁଛି। ଆପଣ ଖାଲି ପଖାଳ ଭାତରେ ହିଁ ଆପଣ ଏଇଟା ଖାଇପାରିବେ।